କୋଉଠି ବସିଛୁ ଏ ଜେଜେମା ମୁହଁ ଉପରୁ ଉଠ ଗଦେଇଲ କାହା ସାଙ୍ଗରେ କଥା ହଉଛନ୍ତି ବୋଉ ଧନ ଗେଲା କରିଦେ ଜେଜେମା ଗେଲା କରିଦେ ଟିକେ ଆବା ଆବା ଦେଦେ ପୁଚୁ ଗୁଗୁଲୁ ଗୁଗୁଲୁ ପୁଚ ଗୁଗୁଲୁ ଗୁଗୁଲୁ ପୁଚ ଆବା ଦେଇଥିଲୁ ଗୋଟେ ଆବା ଦେଇଥିଲୁ ଜେଜେମା କହି ସରି କହିଦେ କହି ନା ଆଣିଲ କହିଦେ ସଲି କହିଦିଅ ଇଏ କି କଥା କରୁଛି ଚିକୁ କଣ କରୁଛି ଜମା ଫୋନ କରେଇ ଦଉନି ପରା ସେ ଜାଣିକି ଦଉଥିବା